କ୍ଲାସ୍ରେ ଆମେ ଗଣିତର ଚାରିଟି ମୌଳିକ ପ୍ରକ୍ରିୟା ବିଷୟରେ ପଢ଼ିଥିଲୁ। କାଣା କାଣା? ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଏବଂ ତା ସହିତ ମୁଁ ୟାର ଦୁଇଟା ମୌଳିକ ପ୍ରକ୍ରିୟା ଯୋଡ଼ିଥିଲି। କାଣା ସେଇଟା? ବ ର ଲେଖିଥିଲି ପିଲେ, ବ ର ହ ଗୁ ମି ଫେ, ଏନ୍ତା ଲେଖିଥିଲି। କାଣା ସେଟା? ବ ରେ ବନ୍ଧନୀ, ର ରେ ଗୁଣନ, ବ ରେ ବନ୍ଧନୀ, ର ରେ ଗୁଣନ, ହ ରେ ହରଣ, ଗୁ ରେ ଗୁଣନ, ମି ରେ ମିଶାଣ, ଫେ ରେ ଫେଡ଼ାଣ, ଏଇଟା କହିଥିଲି। ହେଲେ ଏଇଟା ହେଉଛି ଗଣିତର ଚାରି ମୌଳିକ ପ୍ରକ୍ରିୟା। ସେନେ ଆର୍ ଦୁଇଟା ମିଶିଥିଲି, ବ ର। ଆଗରୁ ହ ଗୁ ମି ଫେ, ଏବେ ପଢ଼ବ ତମେ ବ ର ହ ଗୁ ମି ଫେ। ହେଲେ ର ବୋଲେ ଗୁଣନ, ଇ ବିଷୟରେ ଆମେ ଆଉ ଟିକେ ପରେ ପଢ଼ମା। ବ ରେ ବନ୍ଧନୀ, ଇ ଯେନ୍ ବନ୍ଧନୀ, ଇ ବିଷୟରେ ଆମେ ଆଜି ପଢ଼ମା। ତା ଆଗରୁ ଆଉ ଟିକେ ଆମେ ଯାହା ଯାହା ଜାଣିଥିଲ ତାର ଆଗକେ ଟିକେ ଯିମା। ତ ତା ପୂର୍ବର ଜିନିଷରେ ତମେ ଜାଣବାକୁ ପଡ଼ବା କାଣା ହେଲା ଏଇ ଚାରି ଗଣିତର ଚାରି ମୌଳିକ ପ୍ରକ୍ରିୟା। ଯେତେବେଳେ ଆମେ କୌଣସି ଏକ ଗାଣିତିକ ପରିପ୍ରକାଶ, କାଣା ସେଟା ଗାଣିତିକ ପରିପ୍ରକାଶ, ଏନ୍ତା କହିବି ଏଇଟା ମୁଇଁ। ହେଲେ ଏଇ ଯେନ୍ ଗାଣିତିକ ପରିପ୍ରକାଶ ଯେନ୍ଟା କି ଗଣିତର ଚାରି ମୌଳିକ ପ୍ରକ୍ରିୟାକେ ନେଇକରି ଦିଆଯାଇଥିସି, ତାକେ ଆମେ କେନ୍ତା କରି ସମାଧାନ କର୍ମା। ଠିକ୍ ଅଛି ପିଲେ? ଦେଖ ପିଲେ, ଏଇଟା ଗୋଟେ ଗାଣିତିକ ପରିପ୍ରକାଶ। ଗାଣିତିକ ପରିପ୍ରକାଶ କାଣା ନା ଯେତେବେଳେ ଏଇ ଚାରି ମୌଳିକ ପ୍ରକ୍ରିୟାକେ ନେଇଥିବା ନିଆଇ କରି ଦିଆଯାଇଥିସି, 15 ଗୁଣନ 10 ହରଣ 2 ଯୋଗ 9 କଟଣ 3, ଏଇଟା ଗୋଟେ ଗାଣିତିକ ପରିପ୍ରକାଶ। ଆକେ ଆମେ ସରଳ କର୍ମା ବା ଏଇ ଯେଉଁ ସରଳୀକରଣ ପ୍ରକ୍ରିୟାରେ ଗାଣିତିକ ପରିପ୍ରକାଶରେ ଆମେ ଯେଉଁ ଚାରିଟି ମୌଳିକ ପ୍ରକ୍ରିୟାକେ ନେଇକରି ଆମେ କାଣା ସମାଧାନ କର୍ମା ବା କେନ୍ତା ସମାଧାନ କର୍ମା। ହ ଗୁ ମି ଫେ କରିଥିଲି, ହ ରେ ହରଣ, ଗୁ ରେ ଗୁଣନ, ମି ରେ ମିଶାଣ, ଫେ ରେ ଫେଡ଼ାଣ। ଯେଉଁ ପ୍ରଥମେ ଆସିଲା ହ, ଯେ ହ ବୋଲେ ପ୍ରଥମେ ଅଛେ ହ ବୋଲେ ପ୍ରଥମେ ହରଣ କରିବ। ହରଣ ଯେଉଁ ଚିହ୍ନ ଦିଆହେଇଛି, ଏଇ ହରଣ ଚିହ୍ନ ପୂର୍ବରୁ ଏବଂ ପରେ ଯେଉଁ ସଂଖ୍ୟା ଦୁଇଟି ଅଛି ତାକୁ ପ୍ରଥମେ ତମେ ସମାଧାନ କରିବ ବା ସରଳ କରିବ। ତାପରେ ଅଛି ଗୁଣନ। ଏଇ ହରଣ କଲା ପରେ ଗୁଣନ, ଏଇ ଯେଉଁ ମୌଳିକ ପ୍ରକ୍ରିୟା ଅଛି ଗୁଣନ, ଏଇ ଗୁଣନକୁ ନେଇ ସମାଧାନ କରିବ ପ୍ରଥମେ, ତାପରେ ଯାଇକରି ଗୁଣନ, ତାପରେ ଅଛି ମିଶାଣ ଏବଂ ଶେଷରେ ଫେଡ଼ାଣ। କେନ୍ତା କରବ ଦେଖ ପିଲେ, 15 ଗୁଣନ 10 ହରଣ 2 ଗୁଣନ ଯୋଗ 9 କଟାଣ 3 ସମାନ। ହେଲେ ପ୍ରଥମେ କହିଥିଲି ହ ଗୁ ମି ଫେ, ହ ଅଛି ହରଣ, ଆମେ ହରଣ କରମା ବୋଲେ କେନ୍ଟା କରମା? 10 ହରଣ 2। ହେଲେ ବାକିଟା ଯେନ୍ତା ଅଛି ସେନ୍ତା ଲେଖିଦେମା। 15 କେ 15 ଲେଖମା, ଗୁଣନ ଚିହ୍ନକେ ଗୁଣନ ଚିହ୍ନ, କାହିଁଥିଲେ କି ଆମେ ଇ ଗୁଣନ ଏବେ କରବା ନାଇଁ ନା, ପ୍ରଥମେ ହରଣ କରବାର ଅଛି। 10 ହରଣ 2 ଅଛି, ଇ 10 ହରଣ 2 କେତେ? 10 ହରଣ 2 ସମାନ 5। 10 ହରଣ 2, 2 ପଞ୍ଚା 10, 5 ବାହାରିଲା। ବର୍ତ୍ତମାନ ତ ଏଇ ଯେନ୍ 5 ପ୍ଲସ୍, ତାପରେ ଅଛେ ଯୋଗ 9 କେ 9 କଟଣ 3 କେ 3। ତାପରେ ପିଲେ କହିଥିଲି ଗୁଣନ, ହରଣ ସରିଲା ଗୁଣନ, ଏବେ କର୍ମା ଗୁଣନ। କାଣା? 15 ଗୁଣନ 5, ବାକିଟା ନାଇଁ କରୁଁ, ବାକିଟା ହେନ୍ତା ରହବା। କାହିଁଥିଲେ ହ ଗୁ ମି ଫେ, ହରଣ, ହରଣ ସରିଲା ପରେ ଗୁଣନ, ଗୁଣନ ସରିଲା ପରେ ମିଶାଣ, ମିଶାଣ ସରିଲା ପରେ ଫେଡ଼ାଣ। ଏବେ ହରଣ ସରିଲା ଗୁଣନ କର୍ମା, 15 ଗୁଣନ 5, 15 ପଞ୍ଚା 75, ଯୋଗ 9 କେ ରଖମା ସେନ୍ତା ଏକା କଟାଣ 3। ଏବେ ପିଲେ ମିଶାଣ, 75 9 ମିଶିଲେ କେତେ ହେଲା? 84 କଟାଣ 3। ଏବେ ଫେଡ଼ାଣ କର୍ମା, 84ରୁ 3 ଗଲେ 81। ଏଇଟା ହେଉଛି ଆମ ଉତ୍ତର। ଏଇ ଯେଉଁ ଗାଣିତିକ ପରିପ୍ରକାଶକେ ଆମେ ଚାରି ମୌଳିକ ଯେଉଁ ସୂତ୍ର ଅଛେ ବା ପ୍ରକ୍ରିୟା ଅଛି, ତାକେ କିପରି ଆମେ କ୍ରମାନ୍ୱୟରେ ସିରିଏଲି ଗୁଟେ ପରେ ଗୁଟେ ତାକେ ବ୍ୟବହାର କରି କରି ଏଇ ଗାଣିତିକ ପରିପ୍ରକାଶ ବା ଏଇ ପ୍ରଶ୍ନର ଉତ୍ତରକେ ଆମେ ସମାଧାନ କର୍ମା, ପ୍ରଶ୍ନକେ ସମାଧାନ କର୍ମା ଏବଂ ଉତ୍ତର ପାଇମା। ପ୍ରଥମେ ହରଣ କର୍ମା, ତାପରେ ଗୁଣନ କର୍ମା, ତାପରେ ମିଶାଣ କର୍ମା, ତାପରେ ଫେଡ଼ାଣ କର୍ମା। ଏଇଟା ଗୋଟେ ଉଦାହରଣ ଗଲା। ଦେଖ, ଆଉ ଗୋଟେ ପିଲେ ବୁଝଉଛେ ତମକେ। ଇଟା ଗୋଟେ ଗଣିତ, ଇଟା ଗୋଟେ ଗାଣିତିକ ପରିପ୍ରକାଶ। ଆକେ କେନ୍ତା କରି ଆମେ ସମାଧାନ କର୍ମା? ସେଇ ସମାନ ପ୍ରକ୍ରିୟା। ପ୍ରଥମେ କର୍ମା ହରଣ, ତାପରେ କର୍ମା ଗୁଣନ, ତାପରେ କର୍ମା ମିଶାଣ, ତାପରେ କର୍ମା ଫେଡ଼ାଣ। ଦେଖ ପିଲେ, ଇଟେ ଗାଣିତିକ ପରିପ୍ରକାଶ। ଇନେ କାଣା କାଣା ଅଛେ? 14 କଟାଣ 4 ହରଣ 2 ଗୁଣନ 3। ଦେଖ, ଯୋଗ ନାଇଁ ନା, କିନ୍ତୁ ଯୋଗ ନାଇଁ ଥିଲେ ବି ବାକି ତିନି ଗାଣିତିକ ପ୍ରକ୍ରିୟା ଅଛେ। ହରଣ ଅଛେ, ଗୁଣନ ଅଛେ, ଫେଡ଼ାଣ ଅଛେ, ମିଶାଣ ନାଇଁ ନା। ହେଲେ ବି ଆମେ ସେଇ କାଣା, ହରଣ ପ୍ରଥମେ କର୍ମା। ଯଦି ହରଣ ଅଛେ, ହରଣ କର୍ମା। ତାପରେ ଗୁଣନ ଅଛେ, ଗୁଣନ କର୍ମା। ତାପରେ ମିଶାଣ ଅଛେ, ମିଶାଣ କର୍ମା। ଯଦି ମିଶାଣ ନାଇଁ ନା, ଗୁଣନ ପରେ ଫେଡ଼ାଣ କର୍ମା। ସମାନ, ପ୍ରଥମେ ହରଣ କର୍ମା, 4 ହରଣ 2। ତ 14କେ 14 ଲେଖମା, କଟାଣକେ କଟାଣ ଦେମା, ତାପରେ ହରଣ କର୍ମା। 4 ହରଣ 2, 4 ହରଣ 2 ସମାନ 2। ଗୁଣନ 3କେ ଗୁଣନ 3 ଲେଖିଦେମା। ଏବେ କାଣା କର୍ମା? ଗୁଣନ କର୍ମା। କେନ୍ଟା? ଇ ଜିନିଷଟା କର୍ମା, 2 ଗୁଣନ 3। ତ 14କେ 14 ଲେଖମା, କଟାଣକେ କଟାଣ ଚିହ୍ନ ଦେମା। 2 ଗୁଣନ 3 କେତେ ହେଲା? 6। ତାପରେ 14 6 ଗଲେ, ଏବେ କଟାଣ କର୍ମା। 14 କଟାଣ 6 ସମାନ 8। ଏଇଟା ହଉଛି ଆମ ଉତ୍ତର। ଯେତେବେଳେ ଆମେ କୌଣସି ଗାଣିତିକ ପରିପ୍ରକାଶକେ ସମାଧାନ କରିବାକୁ ଯାଉଛୁ, ଆମର ଏଇ ଯେଉଁ ମୌଳିକ ଚାରି ପ୍ରକ୍ରିୟାକେ ଆମେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏପରି କ୍ରମାନ୍ୱୟରେ କର୍ମା ବା ସିରିଏଲି କର୍ମା। ଏଇଟା ଗୋଟେ ତମ ଲାଗି ଉଦାହରଣ ଫେର ଅଛି। କେନ୍ତା କର୍ମା? 4 ଯୋଗ 81 ହରଣ 9 ଗୁଣନ 3 କଟାଣ 2 ସମାନ। ସେ ସମାନ ପ୍ରକ୍ରିୟା। କାଣା ନା, ପ୍ରଥମେ ହରଣ କର୍ମା। ତ ଏଇ ଯେ ଯେହେତୁ ଏଇଟା କର୍ମା, ବାକିଟା ଆମନକେ ଛୁଇଁ ମାନେ ବାକିରେ ଯେନ୍ତା ଅଛି ସେନ୍ତା ସିରିଏଲି ଗୁଟ ରଖି ଲେଖିଦେମା। 4 ଯୋଗ, 4 ଯୋଗକେ 4 ଯୋଗ, 81 ହରଣ 9 କେତେ ହେଲା? 81 ହରଣ 9 ସମାନ 9। ଗୁଣନ 3 ଅଛେ, ଗୁଣନ 3 ଲେଖିଦେମା। କଟାଣ 2 ଅଛେ, କଟାଣ 2 ଲେଖିଦେମା। ଏବେ କାଣା କର୍ମା? ହରଣ ପରେ ଗୁଣନ, ଇ ଜିନିଷଟା କର୍ମା। ତ ବାକିଟା ଆମକୁ ଲେଖିଦେମା। 4 ଯୋଗକେ 4 ଯୋଗ ଅଛେ, ଲେଖିଦେଲୁ। ବର୍ତ୍ତମାନ 9 ତିରିକି 27, ଗୁଣନ କଲୁ, କଟାଣ 2କେ କଟାଣ 2 ଲେଖିଦେମା, ସମାନ। ବର୍ତ୍ତମାନ କାଣା କର୍ମା? ଯୋଗ କର୍ମା, ମିଶାଣ। 27, 27 4 ମିଶିଲେ 31, ତାପରେ କଟାଣ 2। 31 2 ଗଲେ 29। ଏଇଟା ହେଲା ଆମ ଉତ୍ତର। ବୁଝିପାରିଲ ପିଲେ? ତ ଯେତେବେଳେ ଚାରି ଗାଣିତିକ ପ୍ରକ୍ରିୟାକେ ଆମେ ନେଇକରି କୌଣସି ଗୋଟିଏ ପ୍ରଶ୍ନର ସମାଧାନ କରବାକେ ଯାଉଛୁ ବା ଗାଣିତିକ ପରିପ୍ରକାଶର ସମାଧାନ କରବାକେ ଯାଉଛୁ, ସେତେବେଳେ ଆମେ ଇ ଯେଉଁ ମୌଳିକ ପ୍ରକ୍ରିୟା ଅଛି ଗଣିତର, ତାକେ ଆମେ କ୍ରମାନ୍ୱୟରେ ତାକେ ବ୍ୟବହାର କରି କରି ଉତ୍ତର ପାଇମା। ଠିକ ଅଛି। ବର୍ତ୍ତମାନ ଯେଉଁ ଆଥରେ ଆସିଲେ, ବରେ ବନ୍ଧନୀ, ରରେ ଗୁଣନ, ଇ ଯେଉଁ ବ ର ହ ହେଲେ, ବ ର ହ ଗୁ ମି ଫେ, ବନ୍ଧନୀ, ରରେ ଗୁଣନ, ହ ରେ ହରଣ, ଗୁ ରେ ଗୁଣନ, ମି ରେ ମିଶାଣ, ଫେ ରେ ଫେଡ଼ାଣ। ଏଇ ଯେଉଁ ଚାରିଟି, ଛଅଟି ପ୍ରକ୍ରିୟା ଅଛି, ଏଇ ଛଅଟି ପ୍ରକ୍ରିୟା ସମ୍ବଳିତ କୌଣସି ଏକ ପରିପ୍ରକାଶର ଆମେ ଯଦି କୌଣସି ପ୍ରକାର ସମାଧାନ କର୍ମା ବା ସରଳୀକରଣ କର୍ମା ବା ସରଳ କର୍ମା ହେଲେ, ଆମେ ପ୍ରଥମେ ଯାହା ଅଛେ ତାକେ ସମାଧାନ କର୍ମା। ପ୍ରଥମେ ବନ୍ଧନୀ ଅଛେ, ବନ୍ଧନୀ ଏନ୍ତାଟାକେ ବନ୍ଧନୀ କହେସନ୍, ଏନ୍ତାଟା ହେଲା, ଏଇଟା ଚନ୍ଦ୍ର ବନ୍ଧନୀ। ତ ବନ୍ଧନୀ ଭିତରେ, ଏନ୍ତା ଭିତରେ ଯଦି କୌଣସି ସଂଖ୍ୟା ଅଛେ ବା ସଂଖ୍ୟା ହେଇଛି, ଗୁଣନ ହରଣ ଦିଆଯାଇଛି, ସେଟାକେ ପ୍ରଥମେ ସମାଧାନ କର୍ମା। ଠିକ ଅଛି ପିଲେ? ଦେଖ, ଉଦାହରଣ ତମକେ ଗୋଟେ ଦଉଛେ। ଏଇଟା ଗୋଟେ ଗାଣିତିକ ପରିପ୍ରକାଶ। କ'ଣ ଏଇଟା? ବିଭିନ୍ନ ଏଇ ଯେଉଁ ପ୍ରକ୍ରିୟା ଗୋଟେ ଅଛି, ଛଅଟି ପ୍ରକ୍ରିୟା, ଏଇ ଛଅଟି ପ୍ରକ୍ରିୟା ସମ୍ବଳିତ ଏକ ଗାଣିତିକ ପରିପ୍ରକାଶ। କାରଣ ସେଟା 15 ଯୋଗ ବନ୍ଧନୀ ଭିତରେ 10 ହରଣ 5, ବନ୍ଧନୀ ବର୍ତ୍ତମାନ ସମାପ୍ତ ହେଲା ବା କ୍ଲୋଜ ହେଲା, ଗୁଣନ 3 କଟାଣ 3। ତାକେ ଆମେ ବନ୍ଧନୀ ଭିତରେ ଯେନ୍ ସଂଖ୍ୟା ଦେଇଛେ, ତାକେ ସମାଧାନ ପ୍ରଥମେ କର୍ମା। ତ ତାର ଆଗରୁ ଯାହା ଅଛି ସେଟାକେ ସେନ୍ତା ଲେଖିଦେମା। 15 ଯୋଗ ବନ୍ଧନୀ ଭିତରେ 10 ହରଣ 5 ଅଛେ। ତ ବନ୍ଧନୀ କେତେ? 10 ଋଣ 5 ସମାନ 2। ବର୍ତ୍ତମାନ ବନ୍ଧନୀ ଖୋଲିଗଲା, 10 ଋଣ 5 ସମାନ 2। ୟାର ଅର୍ଥ ହେଲା 2, ୟାର ଉତ୍ତର ବାହାରିଲା 2। ଏତିକି ଲିଖିଦେମା। ଗୁଣନ ଗୁଣନ 3 କେ ଗୁଣନ 3, କଟାଣ 3 କେ କଟାଣ 3। ଏବେ ସମାନ, ତାପରେ ଅଛେ ହରଣ ପରେ ଗୁଣନ କର୍ମା। ଏବେ 2 ଗୁଣନ 3 ଅଛେ, ଇଟାକେ ଫାଷ୍ଟ କର୍ମା, ପ୍ରଥମେ କର୍ମା। ତ 15 ଯୋଗ 15 ଯୋଗ 15 ଯୋଗ ଲେଖିଦେନୁ, 2 ଗୁଣନ 3 ସମାନ 6, କଟାଣ ଇ କଟାଣ 3 କେ କଟାଣ 3। ଗୁଣନ କାମ ସରିଲା। ତାପରେ ଯୋଗ, ହଗୁ ମି ଫେ ବର ହଗୁ ମି ଫେ। ଗୁଣନ ସରିଲା। ଗୁଣନ ପରେ ମିଶାଣ, ମିଶାଣ ଅଛେ 15 ଯୋଗ 6, ଏଇଟା କର୍ମା। 15 ଯୋଗ 6 ସମାନ 15 6 ମିଶାଣ କଲେ 21, କଟାଣ 3। 21ରୁ 3 ଗଲେ 18। ଏଇଟା ହଉଛି ଆମ ଉତ୍ତର। ପିଲେ ପିଲେ, ଏଇ ପ୍ରକାର ଯେନ୍ ଆମର ଗାଣିତିକ ପରିପ୍ରକାଶ, ଏଇ ଯେଉଁ ବିଭିନ୍ନ ପ୍ରକ୍ରିୟା ସମ୍ବଳିତ ବା ତା ଉପରେ ଆଧାରିତ ଯେଉଁ ପ୍ରଶ୍ନ ଦିଆଯାଇଛି, ତାର ସରଳୀକରଣ ବା ତାকে ସରଳ କର୍ମା ବା ତାକେ ସମାଧାନ କର୍ମା, ଯେତେବେଳେ ପ୍ରଥମେ ଯାହା ଅଛି ତାକେ ପ୍ରଥମେ ସମାଧାନ କର୍ମା। ବନ୍ଧନ ଥିଲେ ବନ୍ଧନ ଭିତର ସଂଖ୍ୟା ସମାଧାନ କର୍ମା, ହରଣ ଥିଲେ ହରଣ ପ୍ରଥମେ କର୍ମା, ତାପରେ ଗୁଣନ କର୍ମା, ତାପରେ ମିଶ୍ରଣ କର୍ମା, ତାପରେ ଫେଡ଼ାଣ କଲେ ଆମର ଏଇ ଯେଉଁ ଗାଣିତିକ ପରିପ୍ରକାଶର ଆମେ ଉତ୍ତର ପାଇପାରମା। ହେଲେ ବର୍ତ୍ତମାନ କିଛି ଦିଆଯିବା।